ଗଣ୍ଡା ଗଣ୍ଡା ଆଳୁ ଦବ, ବୁଦା ବୁଦା ସାରୁ, ଇଏ ଘର ମାଉସୀ ଦବ ଚେନା କଖାରୁ, ଆର ଘର ବୁଢୀ ଆଣି ଡାଲି ମୁଠେ ଦବ, ନନା ତାକୁ ଆଜି ନେଇ ଡାଲେମା କରିବ। ଆଜିଠାରୁ ଆରମ୍ଭଟି ଯାତ୍ରା ଶ୍ରୀମନ୍ଦିର, କିଛି ନୁହେଁ ଭାଇ ଏ ଲୀଳା ପ୍ରଭୁଙ୍କର। ଯେ ଯାଏଟି ଆପଣଙ୍କ ଆଶୀର୍ବାଦ ଥିବ, ଯାତ୍ରା ଶ୍ରୀମନ୍ଦିର ନିଶ୍ଚୟ ଆଗକୁ ଯିବ। ଜୟ ଜଗନ୍ନାଥ। ମୁଁ ପ୍ରମୋଦ କୁମାର ସ୍ୱାଇଁ, ପ୍ରଯୋଜକ, ଅପେରା ଶ୍ରୀମନ୍ଦିର। ଆମର ମେନ୍ ଏମ୍ ରହିବ ଆମର ଶ୍ରୀ ଜଗନ୍ନାଥଙ୍କ ଉପରେ ନିହାତି ଆମେ ତାଙ୍କ ବାଣୀ ପ୍ରଚାର କରିବୁ ଏବଂ ଆମ ଅନୁଷ୍ଠାନକୁ ଏକ ଶୁଦ୍ଧ ଏବଂ ଭଲ ପରିବେଶରେ ଆମେ ଯାତ୍ରା ଅନୁଷ୍ଠାନ କରିବୁ ବୋଲି ଚିନ୍ତା କରିବୁ। ଜଗନ୍ନାଥଙ୍କ ଉପରେ ନାଟକ ଅଛି, ଜଗନ୍ନାଥ ସଂସ୍କୃତି ଉପରେ ଏବଂ ଆଜି ଦିନର କାହାଣୀ, ଜଗନ୍ନାଥ ସଂସ୍କୃତିକୁ ନେଇ ଆଜି ଦିନରେ କେମିତି କାହାଣୀ କରାଯାଇପାରେ, ସମ୍ପୂର୍ଣ୍ଣ ତାରି ଉପରେ କାହାଣୀ ହେଇଛି। ଏବଂ ପ୍ରଥମ ନାଟକ ଆଜି ପାଠର ପ୍ରଥମ ଦିନ ପ୍ରଥମ ନାଟକ କହି ଦାସ ଜଗନ୍ନାଥ। ଆଶା କରୁଛି ଲୋକମାନଙ୍କୁ ନାଟକ ଭଲ ଲାଗିବ। ଆଜିର ଦିନରେ କଣ ପାଇଁ ମନ୍ଦିରର ମୂର୍ତ୍ତି ପଡିଛି ଏବଂ ଏଇ ମହାପ୍ରଭୁ ଓଡ଼ିଶାରେ ଯଦି ଓଡ଼ିଶାର ଇତିହାସ, ସଂସ୍କୃତି ଓ ପରମ୍ପରାକୁ ଦେଖାଯାଏ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆମ ପରିଚୟ, ଆମ ପରିଚିତି, ଆମ ଖ୍ୟାତି ଆଉ ଆମ ବ୍ୟାପ୍ତି। ଆମ ଜନ୍ମ ପୂର୍ବରୁ ଆମର ଘର ହେଉଛି ଶ୍ରୀମନ୍ଦିର। ଆମେ ବଞ୍ଚିଥିଲା ବେଳେ ଆମ ଆବାସସ୍ଥଳୀ ଆଉ ଆଶ୍ରୟସ୍ଥଳୀ ଶ୍ରୀମନ୍ଦିର। ଆମେ ମରିବା ପରେ ଆମ ଆଶ୍ରୟସ୍ଥଳୀ ତାଙ୍କ ସ୍ୱର୍ଗଦ୍ୱାର। ଶ୍ରୀମନ୍ଦିର ଆମ ନିଶ୍ୱାସ, ଆମ ପ୍ରଶ୍ୱାସ, ଆମ ବିଶ୍ୱାସ। ଶ୍ରୀଯୁକ୍ତ ପ୍ରମୋଦ ସ୍ୱାଇଁ ଏବଂ ବଙ୍କିମ ସ୍ୱାଇଁଙ୍କର ଏ ଯେଉଁ ପରିକଳ୍ପନା, ଯାତ୍ରା ଶ୍ରୀମନ୍ଦିର ନାଁରେ ଗୋଟେ ନାଟକ ହଉ, ଯୋଉଥିରେ ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ହବ, ପ୍ରସାର ହବ। ଆମ ପିଲାଏ ମ୍ୟାଗି ଖାଇବା ଛାଡ଼ିବେ, ଚୁଡ଼ା ଖାଇବେ। ଆମ ପିଲାଏ ଶିରିଡ଼ି ଯିବା ଛାଡ଼ିବେ, ଶ୍ରୀ ଜଗନ୍ନାଥଙ୍କ ପାଖକୁ ଯିବେ। ଆମ ପିଲାଏ ଇଂଲିଶ ପଢ଼ିବା ଛାଡ଼ିବେ, ଓଙ୍କାର ପଢ଼ିବା ଶିଖିବେ। ଇଏ ଲକ୍ଷ୍ୟ ପୂରଣ ହଉ। ସମସ୍ତ ନାଟକ ବହୁତ ଭଲ ହେଇଛି ବୋଲି ଆଶା। ଆଜି ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇ ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି ବାଲିଗୁଆଳିର ସବୁ ଦର୍ଶକଙ୍କୁ। ଏତେ ସଂଖ୍ୟାରେ ଦର୍ଶକ ଉପସ୍ଥିତି, ସମସ୍ତ କଳାକାରଙ୍କୁ ସମ୍ମାନ, ଆଉ ସବୁଠୁ ବେଶୀ ଧନ୍ୟବାଦ ମୋ ମିଡ଼ିଆ ଭାଇମାନଙ୍କୁ। ଏଠି ଆମେ 400 ଲୋକଙ୍କ ଆଗରେ ଠିଆ ହଉଛୁ, ଆପଣ 4 ଲକ୍ଷ ଲୋକଙ୍କ ପାଖରେ ପହଞ୍ଚଉଛନ୍ତି। ମହାପ୍ରଭୁ ଜଗନ୍ନାଥ କରନ୍ତୁ, କ'ଣ ଯଦି ଆପଣଙ୍କର ବାଟ ଅଛି, ସବୁ ଭିଡ଼ିଓ ଫିଡ଼ିଓ ଭାଇରାଲ ହେଇଯାଉ।